आयुष डिजिटल टाइगर न्यूज चैनल रे आपण को स्वागत मु आपण को पई नै आछी आज 25 टी मुख्य खबर एवं आपण को अनुरोध ए वीडियो टी देखिबा सहित चैनल टी को संग मानव सहित शेयर आ सब्सक्राइब करन दे चैनल बीजेपी को पांडियन को टारगेट नेला बेले चतुर्भुज देला बेले खाली हाथ 10 वर्ष पर भी बीजेपी चाष कथा मन पड़ा रोजगार दर वृद्धि नियंत्रण कुआडे गला मुख्यमंत्री आशीलन व्यवहार उचित जनता जवाब देवे सचोट अफिसर विरुद्ध कार्यानुष्ठान बीजेडी बहु शक्तिशाली कार सहायता दरकार नहीं केन्द्र सरकार ओडिशा को बर्षर 60-70 हजार कोटी टंका राजस्व पाउछंती हेले नेला बेल को वर्ष को मात्र 4-5 हजार कोटी अनुदान देइछंती ओडिशा को नेला बेले केन्द्र सरकार चतुर्भुज साजी जाउछंती ओडिशा को देला बेले खाली हाथ केन्द्र बीजेपी सरकार को टार्गेट कर यह भाया बर्षिंटी वरिष्ठ नेता कार्तिक पांडियन नंबर 2 जनस्वास्थ्य विभाग जिलापाल निर्देश देले कलबल करुचु उत्तर पश्चिम वायु एसआरसी सत्यव्रत साहू एक चिठी उल्लेख करिसेंती जे आज को प्राय सप्ताहव्यापी उपकूल ओडिशा रे ग्रीष्म प्रभाव सहित अतिमात्रा रे आर्द्रता अनुभूत हो एही राज्य रे उत्तर पश्चिम ग्रीष्म वायु बाहरी बा जारी रही राज्य केतक स्थान 40 डिग्री अधिक सेल्सियस रही आउ केतक स्थान रे तापमात्रा 40 डिग्री उपरे रही तेणु यही राज्य समस्त एसएससी और पीएससी उपखंड हॉस्पिटल और मुख्य हॉस्पिटल कंसुघातर चिकित्सा व्यवस्था निर्देश देखते नंबर 3 व्यवसाय थैथान हलानी 50 लक्ष भेंडिक जोन अलोड़ा ब्रह्मपुर बहु पुरातन गिरी मार्केट उच्छेद होला व्यवसायी मैंने स्थानांतरण हेले वर्तमान नूतन मार्केट कम्प्लेक्स निर्माण करिवारे व्यवसायी मैंने थैथान पर प्रस्तुत हेले भी बीएमसी व्यवसायी मान सुविधा कॉर्पोरेशन रोड भेंडिक जोन निर्माण कर थैथान बंदोबस्त करागला हेले लक्षाधिक टंकार निर्मित भेंडिक जोन अव्यवहृत हो पड़ी राति हेले भी असामाजिक एटी एकाटी देखा नंबर 4 निशा बिस्केट दे पिला चोरी महिला को काबू कर पुलिस जिम्मा देले ब्रह्मपुर निशा बिस्केट दे पिला चोरी करुथिबार जने महिला को काबू कर पुलिस जमा देइछन्ति लोके लोचापड़ा ख्रिस्टियन साई ठारु जने शिशु को चोरी करुथिबा बेले महिला धरा पड़िछन्ति सहर रे ई घटनार चर्चा बे विषय घटिछि महिला को स्थानीय अटक रखिया सहित निमाखंडी पुलिस थाना रे गिरफ करा जायछि गिरफ महिला पुरस्तमपुर थाना अंतर्गत तारातारिणी छक केउटो साई रो वर्षा बेहरा बोलिस पुलिस तरफ रु सूचना दिया जायछि नंबर 5 नवीन स्वास्थ्य बिगिड़ा पचर रही कि षड्यंत्र भोट सभार मोदी बड़ बयान स्वतंत्र कमिट हेब जांच बीजेडी सरकार लग फुल स्टॉप ओडिशा राजनीति में भूमिकंप देखा मिल बीजेडी हेब विस्फोरण खनिज संपद लुट हो विदेश जा लुटेरा सारा जीवन जेल में चकी पेशे रत्नभंडार चाबी खनिज पांठि कुआडे गला जून 10 बीजेपी मुख्यमंत्री शपथ ने नंबर 6 लोकों कष्ट एवं मन पड़ू बीजेपी को शक्त पांडियान प्रहार नवीन पुणी मुख्यमंत्री हेबे निज पिलाछुआ उन्नति आशीर्वाद रही मिशन शक्ति सदस्य मानक पेंशन मिल कलेज पिला नुआ और शिक्षावृत्ति परिमाण वृद्धि पाइब यह बीजेपी सरकार छलना बोली कहते एबे भोट आसीथिबा बीजेपी नेता मानकर कष्ट मने पडुची लोकंकर नुआ नुआ प्रतिश्रुति देउचंती मात्र भोट सरीगले देखा दर्शन मिलिबो नाही आपण माने भलो करी जानिचंती चिन्ही रखंतु आद्यम भरोसा करंतु नाही बुधवार बीजेडी सरकार वरिष्ठ नेता वीके कार्तिक पांडियन माराथन प्रचार रे बीजेपी को शक्त प्रहार करिचंती नंबर 7 मो पई जदि एते चिंता फोन कलेनी प्रधानमंत्री को कथार जवाब रखले नवीन पटनायक मोर स्वास्थ्य अवस्था को गुजब करुच्छे बीजेपी मु संपूर्ण सुस्थ अपप्रचार तदंत करंतु भोट पई बीजेपी नेता माने एभलिया गुजब और अपप्रचार करुछंते स्वतंत्र पाया दियो कोइला रियलिटी संशोधन कर राज्यवासी को नवीन भावविहल अपील बाहर को आसी मत असम्मान करुछंते भोट्र जवाब दियो लोकों साथी रही शेष जाए मध्य रही जदि मो स्वास्थ्य अवस्था जदि प्रधानमंत्री एत चिंता से कहीं फोन भी करे नहीं मोर स्वास्थ्य अवस्था विषय पचारि बुझिथान्ते सभारे नंबर 8 कार धक्कार जन युवक मृत गाड़ी गंजेई जबत युवती सह 2 गिरफ बेलमुठा
गांगपुर थाना अंतर्गत निमिना ग्राम ठारे एक कार दुर्घटना रे व्यक्तिंकर मृत्यु घटिछि। तबे रोचक कथा हेउछि सेही कार भितरे ही 32.5 केजी रो गंजेई जबत करिछि पुलिस। जणे युवतींक सह समस्त दुई जणंको संप्रुक्त अभियोगकारीको गिरफ करिछि। बुधवार कोर्ट चालन करा जीव। गांगपुर थाना अधिकारी राजेश कुमार नायकंकर सूचना देछन्ते। नंबर 10 लेउटिला ताती कलबल करुछि गुळीगुळी। କିଛି ଦିନ ବ୍ୟବଧାନରେ ତାତି ଲେଉଟିଛି ଏବଂ କାଳବୈଶାଖୀ ଓ ବାତ୍ୟା ରୁମାଲ ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇଥିଲା, ବଟ୍ ଅଧା ମେଘୁଆ ରହିଥିଲା, ଫଳରେ ଲୋକେ ଟିକେ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ଆଜି ପୂର୍ବ ଭଳି ତାତି ଜଳି ଉଠୁଛି। ଉପରବେଳା ତାପମାତ୍ରା ବିଶେଷ କରି ଦିନସାରା ପ୍ରଚଣ୍ଡ ଖରାରେ କଲବଲ ହେଉଛନ୍ତି ବ୍ରହ୍ମପୁର। ନମ୍ବର 11 3 ଯୁକ୍ତ 3 ନାମଲେଖା ଆବେଦନ ସାମ୍ସରେ ଯୋଡ଼ି ହେଲା ବିଏଡ୍ ବିଏଡ୍ସ ବିଏଡି ଏଲ୍ଏଲ୍ବି। 2025 ବର୍ଷର ଯୁକ୍ତ 3 ପାଇଁ ଆସନ୍ତା ଜୁନ 3 ତାରିଖରୁ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁନ 17 ସୁଦ୍ଧା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଜୁନ 25 ଆସିବ ପ୍ରଥମ ସିଟ୍ ଓ 26-29 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ହେବ। ଜୁଲାଇ 5 ଦ୍ୱିତୀୟ ପର୍ଯ୍ୟାୟରେ ସିଟ୍ ଆଲଟମେଣ୍ଟ କରାଯିବ। ନାମଲେଖା ଜୁଲାଇ 6-9 ତାରିଖ ପର୍ଯ୍ୟନ୍ତ ହେବ। ଜୁଲାଇ 15 ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ନମ୍ବର 12 ଘରେ ବସିଲେ ମିଳୁଛି ମେଟ୍ରିକ୍ ଡିଜିଟାଲ ସାର୍ଟିଫିକେଟ୍। ମେଟ୍ରିକ୍ ସାର୍ଟିଫିକେଟ୍ ଏଥର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ୁନାହିଁ। ବର୍ତ୍ତମାନ ଅନଲାଇନ୍ରେ ମିଳୁଛି ଡିଜିଟାଲ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଫଳ ପ୍ରକାଶ 7 ଦିନ ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ୍ ବିନା କୌଣସି ମୂଲ୍ୟରେ ବୋର୍ଡ ୱେବସାଇଟ୍କୁ ଯାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ଼ ମଧ୍ୟ କରିପାରିବେ। ଡିଜିଟାଲ ସାର୍ଟିଫିକେଟ୍କୁ ନେଇ ଛାତ୍ରଛାତ୍ରୀ କହିଛନ୍ତି ଗଣଶିକ୍ଷା ବିଭାଗର ଏକ ଉତ୍ତମ ପଦକ୍ଷେପ ଅଟେ। ନମ୍ବର 13 SCBରେ ବିଧାୟକ ପ୍ରଶାନ୍ତ ଜଗଦେବ କଟକ ନିର୍ବାଚନ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ବିଧାୟକ ପ୍ରଶାନ୍ତ ଜଗଦେବ ଅଧିକ ଚିକିତ୍ସା ପାଇଁ SCB ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବୁଧବାର ସକାଳ 6:30 SCBର ଅଂଶୁ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହେବା ପରେ ସେ ମେଡିସିନ୍ ବିଭାଗ ICUକୁ ସ୍ଥାନାନ୍ତରଣ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁରୁତର ସମସ୍ୟା ନଥିବାରୁ ସେ ନ୍ୟୁ ମେଡିସିନ୍ ୱାର୍ଡ କ୍ୟାବିନେଟ୍ରେ ରଖାଯାଇଛି ଚିକିତ୍ସା ପାଇଁ। ଶ୍ରୀ ଜଗଦେବଙ୍କ ଚିକିତ୍ସା ପାଇଁ SCBରେ ଅତ୍ୟଧିକ ପ୍ରଫେସର ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଡାକ୍ତର ଟିମ୍ ଗଠନ କରାଯାଇଛି। ନମ୍ବର 14 9ମ-10ମ ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟନ, 5 ସୁଦ୍ଧା ସ୍କୁଲରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲାରେ 635 ହାଇସ୍କୁଲରେ ପଢ଼ୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ନମ୍ବର 15 ବୁଗୁଡ଼ା ତାତିରୁ ତ୍ରାହି ମିଳୁନାହିଁ। କିଛି ଦିନ ବିରତି ପରେ ପାରଦପୁରରେ ଉପରମୁହାଁ ହେବାରେ ଲାଗିଛି। ଗତ 3 ଦିନ ହେବ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତାତି 42 ଡିଗ୍ରୀରୁ କମୁନାହିଁ, ଫଳରେ ବୁଗୁଡ଼ା ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୂର୍ବାହ୍ନ 9ଟାରୁ ଗରମ ଆରମ୍ଭ ହୋଇଯିବ। ମଧ୍ୟାହ୍ନ ଓ ଅପରାହ୍ନ ବେଳକୁ ଅବସ୍ଥା ଅସହ୍ୟ ହୋଇପଡ଼ୁଛି। ଏପରିକି ପ୍ରବଳ ତାତି ମଧ୍ୟ ଯେକୌଣସି ସମୟରେ ଜରୁରୀ କାମ ଘରୁ ବାହାରି ହୋଇପାରୁନାହିଁ। ଲୋକଙ୍କ ଅଂଶୁଘାତର ଭୟ ବି ରହିଛି। ନମ୍ବର 16 ଖରାରେ କୃଷ୍ଣସାର ମୃଗର ଜୀବନ ଗଲା। ଆସିକା ଅଞ୍ଚଳ ବନ ବିଭାଗ ଅନ୍ତର୍ଗତ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତ ନାରାୟଣପୁର ଆଖପାଖରେ ଏକ ମନ୍ଦିର ପୋଖରୀ ନିକଟରେ 10 ବର୍ଷର ବୟସ୍କର ଏକ ପୁରୁଷ କୃଷ୍ଣସାର ମୃଗ ମୃତଦେହ ଠାବ କରାଯାଇଛି। ସୋମବାର କୃଷ୍ଣସାର ମୃଗଟି ପ୍ରବଳ ଖରାରେ ପାଣି ପିଇବା ପାଇଁ ବୋଧହୁଏ ପୋଖରୀକୁ ଯାଇଥିଲା। ସେତେବେଳେ ଅତ୍ୟଧିକ ତାତି ଯୋଗୁଁ ତା ପାଣି ନଥିବା ନ ପିଇବା ଯୋଗୁଁ କାରଣବଶତଃ ସେ ମୃତ୍ୟୁବରଣ କରିଛି ବୋଲି ଆଶଙ୍କା କରାଯାଇଛି ବନ ବିଭାଗ ତରଫରୁ। ନମ୍ବର 17 ନୌସେନାରେ କିଣାଯିବ 26 ରାଫେଲ ଏମ୍ସ। ଭାରତ ସରକାରଙ୍କର ନୌସେନା ନିମନ୍ତେ ଫ୍ରାନ୍ସରୁ 26 ରାଫେଲ ଏମ୍ସକୁ ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର ଚୁକ୍ତିନାମା ସ୍ୱାକ୍ଷର ହେବ। ଖବର ମୁତାବକ ଆସନ୍ତାକାଲି ଫ୍ରାନ୍ସ ସରକାରଙ୍କ ସହିତ ଆମ କମ୍ପାନୀ ଭାରତ ଆସିବ। ଏହାପରେ ପ୍ରତିନିଧି ରକ୍ଷା ମନ୍ତ୍ରଣାଳୟରୁ ଠିକ୍ ବୁଝାମଣା କମିଟି ଯୁକ୍ତ ହୋଇଛି। ଏଥିପାଇଁ 50,000 କୋଟି ଟଙ୍କାର ରାଜିନାମା ମଧ୍ୟ ସମାପନ ହୋଇଛି। ଏହି ଫ୍ରାନ୍ସ ପକ୍ଷରୁ ଭାରତକୁ ରାଫେଲ ଏମ୍ସର ଯୁଦ୍ଧ ବିମାନ ସହିତ ଅସ୍ତ୍ରଶସ୍ତ୍ର ସବୁ ଦିଆଯିବ ବୋଲି ଫ୍ରାନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି। ନୌସେନା କିଣିବାର କାରଣ ହେଉଛି ଚୀନ ସହିତ ମୁକାବିଲା କରିବା ପାଇଁ। ନମ୍ବର 18 କେଜରିୱାଲଙ୍କୁ ଜାମିନ ଆବେଦନ ବଢ଼ାଇଲାନି ସୁପ୍ରିମକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବୁଧବାର ସୁପ୍ରିମକୋର୍ଟକୁ ଝଟକା ମିଳିଛି। ଅନ୍ତରୀଣ ଜାମିନ ପାଇଁ 7 ଦିନ ବଢ଼ାଇବା ନିମନ୍ତେ ଯେଉଁ ଆବେଦନ କରିଥିଲେ ସର୍ବୋଚ୍ଚ ଉଚ୍ଚ ଅଦାଲୟ ଖାରଜ କରିଦେଇଛନ୍ତି ଏହାକୁ।
ପରେ ଜୁନ୍ ଏକ ଜାମିନର ଅବଧି ଶେଷ ହେବ। 2 ତାରିଖରେ ସେ ଜେଲ୍ରେ ହାଜର ହେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେଜରିୱାଲଙ୍କୁ ନିୟମିତ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହେବା ଲାଗି ଅନୁମତି ଦିଆଯାଇଛି। ନମ୍ବର 19 ମୋଦିଙ୍କ ଧ୍ୟାନକୁ ନେଇ ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କନ୍ୟାକୁମାରୀ ରୋଡ୍ ଶୋ ମେମୋରିଆଲରେ ଧ୍ୟାନ କରିବା ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୀତି ତେଜିଛି। ବିରୋଧୀମାନେ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି। ମୋଦିଙ୍କର ଏହି ଧ୍ୟାନକୁ କାର୍ଯ୍ୟକ୍ରମ ଟିଭିରେ ପ୍ରସାରଣ ଏବଂ ଟିଏମ୍ସି ନିର୍ବାଚନ କାର୍ଯ୍ୟକ୍ରମ ଅଭିଯୋଗ କରିଛନ୍ତି। ବୁଧବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମମତାଙ୍କ ମୁତାବିକ ଧ୍ୟାନ କାର୍ଯ୍ୟକ୍ରମର ପ୍ରସାରଣ କରାଗଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବ। ନମ୍ବର 21 ଜ୍ୟୋତିଷଙ୍କର ଭବିଷ୍ୟବାଣୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ନିଶ୍ଚିତ ଲୋକସଭା ନିର୍ବାଚନରେ ବିଜେପି ବାଜିମାତ କରିବ। ପ୍ରଧାନମନ୍ତୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବେ। 2 ଜଣ ଜ୍ୟୋତିଷଙ୍କ ଆଜି ଏହିଭଳିଆ ଭାବରେ ଭବିଷ୍ୟବାଣୀ କରିଛନ୍ତି। କେରଳର ପୟାନ୍ସ ନିବାସରେ ଜ୍ୟୋତିଷଙ୍କ ଚିତ୍ରଭାନୁ ଓ କେ ପାଡୁୱାଲି ବୁଧବାର କହିଛନ୍ତି। ନମ୍ବର 22 ରୁଦ୍ରମ 2ର ସଫଳ ପରୀକ୍ଷଣ। ବାଲେଶ୍ୱର ଆକାଶରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସଶସ୍ତ୍ର କ୍ଷେପଣାସ୍ତ୍ର ରୁଦ୍ରାଂଶ 2ର କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ବଙ୍ଗୋପସାଗର ଉପକୂଳଠାରୁ ବୁଧବାର ସକାଳ 11:30ରେ ସୁଖେଇ A-30 ଯୁଦ୍ଧ ବିମାନରେ ଏହାକୁ ପରୀକ୍ଷଣ କରାଯାଇଥିଲା। ରୁଦ୍ରମ୍ଟି ସମସ୍ତଙ୍କ ଟାର୍ଗେଟକୁ ପୂରଣ କରିପାରିଛି। ନମ୍ବର 23 ଆସ୍କାର ଯୁବ ବୈଜ୍ଞାନିକଙ୍କୁ ସମର୍ଥନା। ଇସ୍ରୋରେ ମହାକାଶ ଗବେଷଣା ତାଲିମ ପାଇଲେ। ଆନ୍ଧ୍ରପ୍ରଦେଶର ରାଜ୍ୟ ଶ୍ରୀହରିକୋଟାରେ ସ୍ଥିତ ସିହତ ଧବାନୀ ମହାକାଶ କେନ୍ଦ୍ରରେ 15 ଦିନିଆ ତାଲିମ ପାଇଁ ଯାଇଛନ୍ତି ଆସ୍କାର ଯୁବ ବୈଜ୍ଞାନିକ ସାଇ ସୁନ୍ଦର ଗୌଡ଼। ନମ୍ବର 24 ଅଂଶୁଘାତ ପ୍ରତି ସାବଧାନ। ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ, ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀକାଳୀନ କାମରେ ଗଲେ ବାହାରେ କଳା ଚଷମା ଚପଲ ଏବଂ ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋଟଲ ସାଙ୍ଗରେ ଭରପୁର ମାତ୍ରାରେ ନିଅନ୍ତୁ। ହାଲକା ଓ ଢିଲା ରଙ୍ଗର ପୋଷାକ ପରିଧାନ କରନ୍ତୁ। ନମ୍ବର 25 ବେଲୁନ୍ରେ ଆବର୍ଜନା ପଠାଉଛି ଉତ୍ତର କୋରିଆ। ଉତ୍ତର କୋରିଆ ନିଜର ପଡ଼ୋଶୀ ଦେଶ ଦକ୍ଷିଣ କୋରିଆକୁ ବେଲୁନ୍ ଦ୍ୱାରା ଆବର୍ଜନା ବ୍ୟାଗ୍ ପଠାଉଛି। ଦକ୍ଷିଣ କୋରିଆ ସେନା ଏହା ଅଭିଯୋଗ କରିଛନ୍ତି। ମଙ୍ଗଳବାର ରାତିରେ ଦକ୍ଷିଣ କୋରିଆରେ ପ୍ରଥମ ଥର ପାଇଁ ବେଲୁନ୍ ପହଞ୍ଚିବା ଆରମ୍ଭ ହୋଇଛି। ଏଥିପାଇଁ ସକାଳେ ପ୍ରାୟ 150 ବେଲୁନ୍ ସେଠାରେ ଦେଖିବାକୁ ମିଳିଥିଲା। ଦକ୍ଷିଣ କୋରିଆ ଏହାର ଫଟୋ ବି ଜାରି କରିଛି। ଏଥିରେ ଦେଖିବାକୁ ମିଳିଛି 2 ବଡ଼ ବେଲୁନ୍ ରାଶିରେ ବି ବନ୍ଧା ଯାଇଛି। ଏହି ରାଶିରେ ଆବର୍ଜନା ପୂର୍ଣ୍ଣ ପ୍ଲାଷ୍ଟିକ୍ ବ୍ୟାଗ୍। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।